নমস্কার ওড়িয়া বিদয় আপন স্বাগত বর্তমান পরিস্থিতি যদি দেখা যায় তাহলে ভারত পাকিান ভিতরে যেভাবে শত্রুতা কানাডা সে শত্রুতা কভাবে হেল্প করছে আমি কোপার কানাডা বর্তমান টােজে পাকিান সপোর্ট করুচি ভারত এগেষ্ট ভড়কাইয়া বহুত বড় কথা আপনার ভাবুব নিশ্চিত ভাবে যদি কানাডা ভারত রিলেসন দেখা যায় পাকনার বহু মিত্রতা আছে কানাডা সহ বর্ত বর্তমান কন পাই এমিতি একচুয়ালি কানাডা পাকিস্তান পাকিান সপোর্ট করুচি ভারত এগেঞ্সে বহু বড় ডিজন আনারাপ কিংবা ভারতের গোটে বড় চেঞ্জেস আনার ডিটেলস কথা হবি কোমপা একচুয়ালি এইসব জিনিস হয়েছে ওকে যদি আমি দেখা কানাডার প্রধানমন্ত্রী হোচন ট্রুডু ইয়ে হচ্ছেন তা ফ্যামিলি যদি কানাডা ভারত ইতিহাস দেখা যায় ନିଶ୍ଚିତ ଭାବରେ ବହୁତ ପୁରୁଣା ଆମେ କହିପାରିବା ବନ୍ଧୁତା ବଟ୍ ତା ଭିତରେ କୌଣସି ନା କୌଣସି ଜାଗାରେ କିଛିଟା ଖଟା ଜିନିଷ ରହିଛି କିମ୍ବା କିଛିଟା ଖରାପ ଜିନିଷ ରହିଛି ଯାହାଫଳରେ କି ଭାରତର ପ୍ରଧାନମନ୍ତ୍ରୀ ହୋଇଯାଆନ୍ତୁ କିମ୍ବା ଭାରତର ପ୍ରେସିଡେଣ୍ଟ ହେଇଯାଆନ୍ତୁ କାନାଡ଼ା ମୁଖ୍ୟମନ୍ତ୍ରୀ କିମ୍ବା କାନାଡ଼ା ପ୍ରଧାନମନ୍ତ୍ରୀଙ୍କୁ କେବେ ଭଲ ଭାବରେ ୱେଲକମ୍ କରନ୍ତି ନାହିଁ ନିଶ୍ଚିତ ଭାବରେ ସେଇ ଜିନିଷ ହେଇଥିଲା ଯେତେବେଳେ ଡଷ୍ଟିନ୍ ଟ୍ରୁଡୁ ଆସିଥିଲେ ନରେନ୍ଦ୍ର ମୋଦି ତାଙ୍କୁ କେବେବି ଆମେ କହିପାରିବାନି ୱେଲକମ୍ କରିବାକୁ ଯାଇଥିଲେ ପଞ୍ଜାବରେ ଆମେ କହିପାରିବା ତାଙ୍କୁ ଚିଫ୍ ମିନିଷ୍ଟର ୱେଲକମ୍ କରିଥିଲେ ବର୍ ଭାରତର ପ୍ରଧାନମନ୍ତ୍ରୀ ଯାଇନଥିଲେ କାରଣ କ'ଣ ମୁଁ ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ ଜଣାଇବି ଯଦି ଭାରତରେ ବର୍ତ୍ତମାନ ଷ୍ଟେଜରେ ସବୁଠାରୁ ଆମେ କହିପାରିବା ଇନ୍ଷ୍ଟାବିଲିଟି ଜିନିଷ କରୋନାକୁ ନେଇକି କ'ଣ ଅଛି ତାହେଲେ ସେଟା ଫାର୍ମର୍ ପ୍ରୋଟେଷ୍ଟ ବିଲ୍ କିମ୍ବା ଆମେ କହିପାରିବା କୃଷକଙ୍କ ଆନ୍ଦୋଳନ ବହୁତ ବଡ଼ ଧରଣରେ ଯଦି ଦିଲ୍ଲୀ କଥା କହିବା କିମ୍ବା ମେଜର୍ ମେଟ୍ରୋସିଟି କଥା କହିବା ପୂରା ବର୍ତ୍ତମାନ ଗୋଟେ ପ୍ରକାର ସବୁଆଡ଼େ ଗୋଟିଏ ଲକ୍ଡାଉନ୍ କିମ୍ବା ବ୍ଲକ୍ ଭଳିଆ ହୋଇକି ରହିଛି কাৰণ যি প্ৰকাৰ তেজি যদি আমাৰ ফাৰ্মাৰ কি কৃষক কণপাই জিনিছ হৈছিল অকে যদি আমি দেখা ফাৰ্মাৰ যোলন ৰতোটা জিনি তাৰ এম এছ পি কুইকি ৰচি কিন্তু চেণ্টৰ যি প্ৰকাৰ কৃষি বিল আনি সেই কৃষি বিল কে ফাৰ্মাৰ কোনো প্ৰাইজ দিব নাহা ছাৰ্মাৰ কোনো হেল্প কৰিব কথা এই জিছ কোৱা ফাৰ্মাৰ বিল পা কৃষক আন্দোলন পাছৰে পাান আইএসআই সবুঠার বড় হাত রয়েছে পাই ইতিহাস কথা অর্থ কথা অমর যে খালান আপনার দেখে এটা ইন্ডিয়া ম্যাপ ডেফিনেটলি পাকিসান এটি সেপারেট হয়েছে পাকিান পাখক পলিস্তান হয়েছে নিশ্চিত ভাবে নয় ম্যাপ লাগুবো আপনার বট হ্যাঁ এটা আমি কেবে বর্তমান স্টেজে এই জিনিস খালান অলগা হয়ে যাই বট আপনার বুঝেবাই একচুয়ালি এ খলিস্থান এরিয়াটা দেখা হয়েছে ম্যাপ রে কথা কোণ না যেতকি পঞ্জাব শিখ অ ସମସ୍ତେ ତ ନୁହନ୍ତି କିଛି ମାତ୍ରାରେ ସେମାନେ ଚାହୁଁଛନ୍ତି ଆକ୍ଚୁଆଲି ଖଲିସ୍ଥାନ ଗୋଟେ ଅଲକା ଦେଶ ହେଉ ୟେସ୍ ଆପଣ ଠିକ ଶୁଣୁଛନ୍ତି ଯେମିତି ପାକିସ୍ତାନ ଅଲଗା ଦେଶ ଅଛି ସେମିତି ପଞ୍ଜାବର ଯେଉଁ ଏରିଆ ଅଛି ସେମାନେ ଆକ୍ଚୁଆଲି ଗୋଟେ ଦେଶ ନୂଆ ଦେଶ ବନେଇବେ ତା ପାଇଁ ଆକ୍ଚୁଆଲି ତା ନାଁ ରଖିଛନ୍ତି ଖଲିସ୍ଥାନ ତେଣୁ ଆକ୍ଚୁଆଲି ଆମେ କହିପାରିବା ଭାରତ ବର୍ଷରେ ତାଙ୍କୁ ଯେହେତୁ କେହି ସପୋର୍ଟ କଲେ ନାହିଁ ଯିଏ ସ୍ୱର ଉତ୍ତୋଳନ କଲା ସେମାନଙ୍କୁ ନେଇକି ବିଭିନ୍ନ ପ୍ରକାର ଷ୍ଟ୍ରଙ୍ଗ କାରାବାସ ଆମେ କହିପାରିବା ଜେଲ ରଖା ହେଲା ତେଣୁ ସେମାନେ ଯାଦା ତର ବହୁତ ବଡ଼ ବଡ଼ ୟୁରୋପରେ ହୋଇଗଲା ଆମେରିକା ହେଇଗଲା କାନାଡ଼ା ହେଇଗଲା ଏସବୁ ଜାଗାରେ ଯାଇକି ସେମାନଙ୍କର ଗ୍ରୁପ ବନଉଛନ୍ତି ଆଉ ସେମାନଙ୍କ ଗ୍ରୁପ୍ ପୁରା ବିଶ୍ୱରେ କାମ କରୁଛି ଭୋଟିଂ ସିଷ୍ଟମ୍ କରୁଛି ପ୍ଲସ୍ ସେଇଟା ଆସିକି ଇଣ୍ଡିଆରେ ଇମ୍ପ୍ଲିମେଣ୍ଟେସନ କରିଛନ୍ତି ସେଇଥିପାଇଁ ଆମେ କହିପାରିବା ବର୍ତ୍ତମାନ ଯେଉଁ କୃଷକ ବିଲ୍ ଆସୁଛି ଆକ୍ଚୁଆଲି ପଞ୍ଜାବ ହରିଆଣା ଜାଗାରୁ ଅଧିକା ଆସୁଛି ତ ସେହି ଜିନିଷଟାକୁ ଆକ୍ଚୁଆଲି ଅଧିକା ସପୋର୍ଟ କରୁଛି ପାକିସ୍ତାନରୁ କିଛି ଜିନିଷ ଫଣ୍ଡିଂ ଆସୁଛି କି ସେଇମାନଙ୍କୁ ସପୋର୍ଟ କି ଆନ୍ଦୋଳନ ଆହୁରି ଆଗେ ବଢ଼ାଯାଉ କୃଷକ ତାଙ୍କର ମେନ୍ ଇସ୍ୟୁ ନୁହେଁ ତାଙ୍କର ମେନ୍ ଇସ୍ୟୁ ଦେଶକୁ କେମିତି ଦିଭାକ୍ କରିବା ସେହି କଥାରେ ଆକ୍ଚୁଆଲି ଫସିଛି କିଏ କାନାଡ଼ା ଆମେ କହିପାରିବା କାନାଡ଼ା ପୂର୍ବରୁ ଡେଫିନେଟଲି ଆମେ କହିପାରିବା ଭାରତର ଖଲିସ୍ଥାନ ମୁଭମେଣ୍ଟକୁ କିଛିଟା ମାତ୍ରାରେ ସପୋର୍ଟ କରେ ବଟ୍ ହଁ ଆମେ କହିପାରିବା ନା ହଡ୍ରେଡ୍ ପରସେଣ୍ଟ ଭାରତ ବିପକ୍ଷରେ ବୁଲିବା କହିବା କାନାଡ଼ାର ଧର୍ମ ନା କାନାଡ଼ା ସେ ଜିନିଷ କରେ ନାହିଁ ବଟ୍ କାନାଡ଼ା ଆମେ କହିପାରିବା ଯେହେତୁ ଭାରତର ପାଞ୍ଚ ପରସେଣ୍ଟ ପାଖାପାଖି ଲୋକ କାନାଡ଼ାର ଅଛନ୍ତି तेणु कडा राजनीति भारतीय लोकजे बहुत बड आम भूमिका ग्रहण गर्ु तेणु काडार भितर इच्छा नलेबि केवल भोट ब्याङ्क पलिटिकै कम्बा कडा राजनीति जस्टिन टुडु इलेक्सन जित्वा खलिस्ता ग्रुपको सपोर्ट गरु वर्तमान स्टेज कृषक आन्दोलन हौ चाहिँ जस्टिन टुडो कि कृषक आक्चुली भारतले जाँदा आन्दोलन ठिक गरु त भारत सरकार त बुझ्दा दरकार ସେକେଣ୍ଡ କଥା ପାରାଲା ଡବ୍ଲ୍ୟୁଟି ଏ ଜିନିଷ କହୁଛନ୍ତି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଆମେ କହିପାରିବା ବିଶ୍ୱସ୍ତରୀୟ ସଂସ୍ଥା ଯେଉଁ ସେଠି କହୁଛନ୍ତି ଏମ୍ଏସ୍ପିକୁ ଭାରତ ହଟେଇବା ଦରକାର ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ କୃଷକଙ୍କୁ ଦିଆହେଉଛି ସାର କିଛିଟା ଫ୍ରିରେ ଦିଆହେଉଛି କିମ୍ବା କିଛିଟା ଆମେ କହିପାରିବା କୃଷି କରିବା ପାଇଁ ବିଭିନ୍ନ ପ୍ରକାର ଇନ୍ଷ୍ଟ୍ରମେଣ୍ଟ ଫ୍ରିରେ ଦିଆହେଉଛି ସେଇଟା ଜଷ୍ଟିନ୍ ଟୁଡୁ କହୁଛନ୍ତି ଏ ଜିନିଷକୁ ହଟେଇବା ଦରକାର কাৰণ নহ'লে যদি ভাৰত চৰকাৰ কৃষকমানক এম এছ পি দিবিছ পছৰুপেলে আকু বিশ্বৰৰে যোনল বিকিবি শস্তা জনা পলকা কণ্ট্ৰি অপেক্ষা তেণু যিহেতু আমি কৈপাৰ কোনৰে মিনিমম সপোৰ্ট প্ৰাইছ কি্ৰ সাহায্য কৰা কৃষকক ভাৰত বি সেই জিনি নকৰ দ্বিপ্ৰকাৰ কথা জছিন টুডু কৈ এপটে কৌচ্ ভাৰতীয় কৃষক কেলপ কৰো এম এছ পি ৰে ଏପଟେ କହୁଛନ୍ତି ଏଜିଟେସନ୍ ଯେଉଁ ଆନ୍ଦୋଳନ କରୁଛନ୍ତି ଭାରତୀୟ କୃଷକ ଆମେ ତାଙ୍କ ସପୋର୍ଟରେ ଅଛୁ ଭାରତ ସରକାର ତାଙ୍କ କଥା ବୁଝନ୍ତୁ ତେଣୁ ଭାରତ ଅଭିଅସ୍ଲି ନିଶ୍ଚିତ ଭାବରେ କୌଣସି ଇଣ୍ଟରନାଲ ମାମଲାରେ ଯଦି ଅଲଗା ଦେଶର ପ୍ରଧାନମନ୍ତ୍ରୀ ଏମିତି ଟ୍ୱିଟ୍ କରୁଛନ୍ତି ଏମିତି କଥା କହୁଛନ୍ତି ନିଶ୍ଚିତ ଭାବରେ ଭାରତ ସିରିୟସ୍ ହେବ कहाँ आम एयशर सारको आक्चुअली मिट कडा एसबु जिनि जस्टि टुडु कमेन्ट गरिन्छ त मिट क्यानसल गराहित आउँ कडा कुम्बा जस्टि टुडु सक्त आउँदै जवाब्दैछु भारत कि भारत र इन्टरनाल ममला तमस हस्तक्षेप गर्ने आवश्यकता नै कारण वर्तमान जो प्रकार स्टेज रे भारत र आम कृषक आन्दोलन जमु कगुक आगामी बढु बढ़ुची ତ ବିଭିନ୍ନ ପ୍ରକାର ଥାଉଜେଣ୍ଡ କରୋଡସର ଲସ୍ ହୋଇଗଲାଣି ଅଲରେଡ଼ି ଭାରତରେ ଆ ପରେ ଯଦି ପାକିସ୍ତାନ ପୁଣି ଇଣ୍ଟରନାଲ୍ ସପୋର୍ଟ କରୁଛି ଯଦି କାନାଡ଼ାର ସପୋର୍ଟ ପୁଣି ଆସିଯାଉଛି କୃଷକଙ୍କ ପାଖକୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ବଡ଼ ମତଭେଦ ହେବାର ଚାନ୍ସେସ୍ ଅଛି ତେଣୁ ଭାରତ କାନାଡ଼ା ଭିତରେ ଆମେ କହିପାରିବା ପଛ ଯେତେ ବର୍ଷ ହେଲା ବି ଶତ୍ରୁତା ଚାଲିଥିଲା ବର୍ତ୍ତମାନ ଷ୍ଟେଜରେ ସବୁଠୁ ପିକ୍ ପଏଣ୍ଟରେ ଅଛି ଏଇଥିପାଇଁ ଯେ କାନାଡ଼ା ସପୋର୍ଟ କରୁଛି ଭାରତୀୟ କୃଷକମାନଙ୍କୁ ତେଣୁ ଆମେ ଯଦି କହିବା ବର୍ତ୍ତମାନ ଷ୍ଟେଜରେ को कानाडा को डेफिनेटली ताकू एक्चुअली साइलेंट सैलेंट दरकार भारतीय क्षेत्र में जदि आम शत्रुता कथा देखा पाकिस्तान इंटेंशनली करूची कि हाँ जेहेतु खलिस्तान बनी जाऊ बट कानाडार इंटेंशन खराब न केवल वोट बैंक पॉलिटिक्स पलिटिक्सपी कानाडा वर्तमान स्टेज रे न चाहिए भी ट्वीट कर पडुची कि इलेक्शन ले वोट भोट अछि तेणु वर्तमान ए दुईटा सिचुएशन को आखि आगे रखी भारत और कानाडा भितर एक्चुअली कोन रिलेशन बढ़ीबा दरकार कि नहु ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଚ୍ୟାନେଲ୍ ଯଦି ଭଲ ଲାଗୁଛି ଇନଫର୍ମେସନ୍ ଭଲ ଲାଗୁଛି ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ରଖୁଛି ନମସ୍କାର